ମାଙ୍କ ପୂଜା ଲାଗି ଉତ୍ସବ ମୁଖର ହୋଇ ଉଠିଛି ଝୁମ୍ପୁରା ବଜାର। ଦଶହରା ପର୍ବକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର ହୋଇ ଉଠିଥିବା ବେଳେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରା ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ମା ଦୁର୍ଗତି ନାସିନୀ ପୂଜା କମିଟି ପକ୍ଷରୁ ଏଠାରେ ମାଙ୍କ ପୂଜା ଚାଲିଥିବା ବେଳେ ଗତକାଲି ଥିଲା ଶେଷ ପୂଜା ଅର୍ଥାତ୍ ବିଜୟା ଦଶମୀ। ବଡ଼ ଧୁମଧାମରେ ପାଳିତ ହେଉଥିବା ଦୁର୍ଗା ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମୀନା ବଜାର ସାଙ୍ଗକୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅପେରା ଶୋ ମଧ୍ୟ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଅଲିଉଡ୍ ଜଗତ ତଥା ଆଲବମ୍ ଜଗତର ନାମୀ ଦାମୀ କଳାକାରଙ୍କ ଉପସ୍ଥିତିରେ ଦୁର୍ଗାଶ୍ରୀ ଗଣନାଟ୍ୟର ରଙ୍ଗମଞ୍ଚ ହୁଲସ୍ଥୁଲ ହୋଇ ଉଠୁଥିବା ବେଳେ ଦର୍ଶକ ବୃନ୍ଦ ଏହାର ଭରପୁର ମଜା ଉଠାଉଛନ୍ତି। ତେବେ ବୁଧବାର ଥିଲା ମାଙ୍କ ଶେଷ ପୂଜା। ଝୁମ୍ପୁରା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଝୁମ୍ପୁରାରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ। Keonjhar Higher Secondary School, New Colony, CTG Foundation, a day-come residential college. Lakshmi Agarwal, All Odisha Rank 1 in +2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for +2 Arts Science Commerce and +3 Arts Science Commerce with Honours. Also contact for North Odisha University Distance Course. Contact 94371 57802.